ନମସ୍କାର। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆସିବି ଆପଣମାନଙ୍କ ପାଖକୁ ସଣ୍ଡେ ଦିନ ରବିବାର ଦିନ ରାତି 9 ବେଳେ କଥାବାର୍ତ୍ତା ହେବା ପାଇଁ, କାରଣ ମୁଁ ଜଣେ କଣ୍ଠଶିଳ୍ପୀ ସୁସ୍ମିତା ଦାସ। ଆଉ ମୁଁ ଆଜି ଯଦି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର କିମ୍ବା ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅଛି, ତା ଏଇଟା କେବଳ ଆଜିର ପରିଶ୍ରମରେ ନୁହେଁ, ଏଇଟା ବହୁତ ଦିନର ପରିଶ୍ରମ ପରେ ମୁଁ ଆଜି ଜାଗାରେ ଆସିକି ପହଞ୍ଚିଛି। ମୁଁ ଚାହୁଁଛି ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ଶୁଣେଇବା ପାଇଁ, କ'ଣ କ'ଣ କାମ କରିଛି ମୁଁ, ମୋ ବିଷୟରେ ଆପଣମାନେ ସମସ୍ତେ ଜାଣିବେ। ବହୁତ ଗୁଡ଼େ ଗୀତ ମଧ୍ୟ ମୋର, ମୁଁ ଆପଣଙ୍କୁ ଲିଙ୍କ ଦେବି, ଆପଣମାନେ ଶୁଣିବେ, ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ବହୁତ ଅପେକ୍ଷା କରି ରହିଛି 9 ବେଳେ କେତେବେଳେ ଆପଣଙ୍କ ସାଙ୍ଗରେ ଆସିକି କଥା ହେବି। ଧନ୍ୟବାଦ।